ବିପେଲ ଚାଉଳ କଲା ବଢିଆ ଜମିବାରି ସବୁ ପଇଲା ପଢିଆ ଶ୍ରାବଣ ମାସରେ ଭାଙ୍ଗେ ନଡିଆ ଦେଖ କଳି ଯୁଗ ବେଦ ବେଦ ପାଠ ସବୁ ଶୂଦ୍ର କଲେଣି ବ୍ରାହ୍ମଣ ପିଇଲେ ମଦ ନେତାମାନେ ସବୁ ମୋର କଲେଣି ଓଡିଶା ଖାଇଲା ଓଧ ଶାଶୁମାନେ ବାସି ପାଇଟି କଲେଣି ବୋହୁଏ ଶୋଇଲେ ନିଦ ଘର ଚଳାଇଣା ହାରାସ ହୋଇଛି ପାଖରେ ନାଇଁ ଯେ ଧନ ଡାଲି ପଇତିରେ ଭାତ ଯିବ ଚିକିଣିରେ ଅଛି ମନ ଦେଖ ଓଧ ଖାଇଗଲା ବିଷ ପୁଅ ପିଲାଟେ ଝିଅ ପିନ୍ଧିଲେଣି ବାକି ରହିଗଲା ନିଶ କଳି ଯୁଗକୁ ଦେଇଥା କାନ ମାଇ ପଟୋଇ ଭାତ ଖାଉଛି ମୋ ଘଇତା ଭାଙ୍ଗୁଛି ପାନ ଦେଖ ଯୁଗ ହେଲାଣି ଓଲଟା ଶାଶୁ ପିନ୍ଧିଲାଣି ବୋହୁ ପାଲା ବୋହୁ ଦାଣ୍ଡରେ କରୁଛି ହଟା କେନ୍ଦୁ କାଠ ଚଡ଼ ଚଡ଼ ବୁଢା ହଉଥଉ ଭଡ ଭଡ ପଖାଳ ଭାତକୁ ରସୁଣ ବୁଢୀ କଥାକୁ କେବେ ନ ଶୁଣ ଦି ମାଇ ପର ଘଇତା ଆରେ ପଖାଳ ଖାଇବୁ କି ତବ ତ ଖାଇବୁ ବେଳ ଥାଉ ଥାଉ କହିଥା କଥା ନାହିଁ ଯୋଉ ସଂସାରେ ବୁଢୀ ଖାଉ ନେଇ ବୁଢା କଂସାରେ ମୁଁ ଜଣେ ହେଲି ନେତା ସମସ୍ତଙ୍କୁ ଦେଲି କଥା କାମ ସଇଲେ ଯେ ପୋତିଲେ ମଥା ମୋ କଳି ଯୁଗର କଥା ତୋ ଦୁଆରେ ତ କଳା ତୁଳସୀ ଲୋ ମୋ ଦୁଆରେ ତ କାନ୍ତି ମୋ ଘଇତା ତ ମେତେ ମାଇଲା ତୁ କିଆଁ କଲୁ ବାନ୍ତି ତୋ ଦୁଆରେ ତ ନୂଆ କବାଟ ଲୋ ମୋ ଦୁଆରେ ତ ତାଟି ତୋ ଘଇତା ବାଡେଇଲା ବେଳେ ତୁ ଛାଉଥିଲୁ ଛାଟି ପିଟି ବଡ ଦେଉଳକୁ ଯିବା ଲୋ ଚୁଡା ବାନ୍ଧିନା ବଡ ଦେଉଳକୁ ଯିବା ଲୋ ଚୁଡା ବାନ୍ଧିନା ଟଙ୍କ ତୋରା ଆଣି ପିଇବା ଭାତ ରାନ୍ଧିନା କାଖରେ ଛତା ମୋ ହାତରେ ବାଡି କାନିରେ ବାନ୍ଧିଛି ଚାଉଳ ମୁଢି ମୁଣ୍ଡରେ ମାରିଛି ତିଳକ ଚିତା କାନ୍ଧରେ ମୋହର ସରୁ ପଇତା ପୁରୀକି ଯିବି ମୁଁ ବାଟକୁ ବତା ଜଗାକୁ କହିବି ମନର କଥା ହେଲା ଜଗବନ୍ଧୁଏ ତମେ ବଡ କପଟି ଜଗବନ୍ଧୁଏ କାହାକୁ ଦେଇଛ ପୁରୀ ମାଲ ପୁଆ କିଏ ସେ ଖାଉଛି ଦୁଃଖରେ ଖଟି ଜଗବନ୍ଧୁଏ ତମେ ବଡ କପଟି ଜଗବନ୍ଧୁଏ କାହାକୁ ଦେଇଛ ଚୁନନି ପାଘର କାହାକୁ ଦେଇଛ କଡା ଝାଟି ଜଗବନ୍ଧୁଏ ତମେ ବଡ କପଟି ଜଗବନ୍ଧୁଏ କାହାକୁ ଦେଇଛ ଗୋରି ଦକ ଦକ କାହାକୁ ଦେଇଛ କାଳିକା ଭୋଟି ଜଗବନ୍ଧୁଏ ତମେ ବଡ କପଟି ଜଗବନ୍ଧୁଏ କାହାକୁ ଦେଇଛ କଣ୍ଟିଆ ନାକି ମୋ କାହାକୁ ଦେଇଛ ଚେପେଟି ନାକି ଜଗବନ୍ଧୁଏ ତମେ ବଡ କପଟି ଜଗବନ୍ଧୁଏ କାହାକୁ ଦେଇଛ ବାହାଙ୍ଗି ଗୋଡି ମୋ କାହାକୁ ଦେଇଛ ମୁଖୀ ଦାନ୍ତୁଳି ଜଗବନ୍ଧୁଏ ତମେ ବଡ କପଟି ଜଗବନ୍ଧୁଏ କାହାକୁ ଦେଇଛ ପିଲାପିଲି କନ୍ୟା କାହାକୁ ଦେଇଛ ଖୁଣ୍ଟର ବୁଢୀ ଜଗବନ୍ଧୁଏ ତାର ଗୋଡଟା ଛୋଟି ଜଗବନ୍ଧୁଏ ତମ ନୂଆ ପୋଖରୀ ଗୋଡି ଜଗବନ୍ଧୁଏ ସମତିକି ଦେଲ ତନୁ ପାତଳି ମୋ ବି ଖଞ୍ଜିଲ ଖେକେଡି ବୁଢୀ ଜଗବନ୍ଧୁଏ ଧନ ତମରି ନୀଳା ଜଗବନ୍ଧୁଏ ଆଇସିକିମି ଗାଁରେ ବାଉଁଶ କିଳା ଜଗବନ୍ଧୁଏ ଦ୍ୱାପରରେ ହେଲ ଅର୍ଜୁନ ଶଳା ସେଥି ଯୋଗୁ ତମ ମୁହଁଟି କଳା ରଥ ସିଂହାସନେ ପୂଜା ପାଉଅଛ ବାଇଛି ପାହାଚେ ଲଗେଇ ନୀଳା ଜଗବନ୍ଧୁଏ ସ୍ୱର୍ଗଦ୍ୱାରେ ଖଞ୍ଜ ସେଇ ଅଷ୍ଟ କିଳା ଜଗବନ୍ଧୁଏ ଦେଖ କଳି ଯୁଗ ଗତିକି ବଡ ଲାଗିଲାଣି ମତେ ଭିତିକି ଦେଖି ଟୋକା ଟୋକିଙ୍କର ଗତିକି ବୁଢାବୁଢୀ ପଥର କଲେଣି ଛାତିକି କଂସା ପିତଳକୁ ପରିତ୍ୟାଗ କରି ସିଲଭରେ କଲେଣି ଗତିକି ମା ଚାକୁଣ୍ଡା ପଥର ଖରଡି ପୁଅ ଦାଣ୍ଡେ ମାରୁଥାଉ ଓଡି ବୋପା ଖାଇବାନି ମତେ ଗଡୁଛି ପୁଅ ପାନ ଖାଇ ନିଶ ମୋଡୁଛି ବୋପା ମାକୁ ନଦେଲା ବାସରେ ପୁଅ ରଖିଛୁ କଣ୍ଟିଆ ନିଶରେ ଆରେ ନୀତି ଯାଉଥାଉ ମୂଲରେ ଦେଖ ଚଢି ଯାଉ ସାଇକେଲରେ ପୁଅ ପରର କରୁଛୁ ପାଇଟି ହାତେ ଧରିଛୁ ଚାର୍ଜ ନାଇଟି ବୋପା ଭାତରେ ଖାଉଛି ଠେକେରା ପୁଅ ଦାଣ୍ଡେ ମାରୁଥାଉ ଟାକେରା ବୋପା ଖାଉଥିଲା କଷି ଟୋଲକ ପୁଅ ଦାଣ୍ଡେ ଦେଖାଉ ଭଲକ ପୁଅ ଚୁଲିରେ ଶୋଉଛି ବିଲେଇ ଆରେ କଥା କହୁ ଭାତ ହଲେଇ ବୋପା କରଜ କରିକି ହାଲିଆ ପୁଅ ଦାଣ୍ଡରେ ଦେଖାଉ ଜାଲିଆ ବୋପା ଦେଖି ଡରୁଥିଲା ସିପେଇ ପୁଅ ପୁନ୍ଧିଲୁଣି ନୂଆ ଟିପେଇ ବୋପା ପାଟିରେ ନବାଜ ସୁଆଦ ପୁଅ ନୀତି ଖାଉଥାଇ ମଦ ମା ନୀତି କରୁଥାଇ କାଢିଆ ପୁଅ ଦୋକାନେ ଖାଉଛି ତାଡିଆ ବୋପା ଦିନ ରାତି କିନି ଖଟୁଛି ପୁଅ ରାଜନୀତିରେ ମାତୁଛି ବୋପା ପିନ୍ଧା ଥିଲା ଚିରା ଲୁଙ୍ଗିରେ ପୁଅ ଦାଣ୍ଡରେ କରୁଛି ଭଙ୍ଗିରେ ଆରେ ଅସି ଗଡ ଗଡ ନହ ବାଳୁଙ୍ଗା ତିନି ଥୋଇଲିର ପୁଅ ବାଳୁଙ୍ଗା କିଏ ସେ ଖାଉଛି ପୁରୀ ମାଲ ପୁଆ କିଏ ସେ ଖାଉଛି ଲଡୁ କାର ଭାଗରେ ଖାଡିଆ ଖଡମ ଚୋବେଇ ଚୋବେଇ ମରୁ ଦି ପଇସାର ଗୋଲ ମରିଚୁକୁ ଚାରି ପଇସାର ଭାଙ୍ଗ ଗୀତ ଗାଇ ଗାଇ ସଭାଜନେ ମୁଁ ଯେ ହୋଇଗଲେଣି ତ ଡାଙ୍ଗ।